ନିଶ୍ଚିତ ଭାବରେ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ ଅଗ୍ରାଧିକାର ଦେଇ ଆସିଛି। ଏବେ ମଧ୍ୟ ଯେଉଁ ପ୍ରୋକ୍ୟୁରମେଣ୍ଟ ସିଜିନ୍ ଚାଲିଛି, ସେଥିରେ ଦେଖୁଥିବେ ବ୍ୟାପକ ଅନିୟମିତତା ହେଉଛି, ଧାନ ଉଠିବାରେ ବିଳମ୍ବ ହେଉଛି। ତା ସଙ୍ଗେ ସଙ୍ଗେ ଟୋକନ ମଧ୍ୟ ଯେଉଁମାନେ ପାଉଛନ୍ତି, ଠିକ୍ ଟାଇମରେ ଧାନ ମଧ୍ୟ ଦେଇପାରୁନାହାନ୍ତି ଏବଂ ତମାମ ମୁଦ୍ଦା ଯେଉଁଟାକି ବିଗତ ଦିନମାନଙ୍କରେ ମଧ୍ୟ ବିଧାନସଭାରେ ଆଲୋଚନା ହେଇଛି। ଏବେ ମଧ୍ୟ ଦେଖୁଥିବେ ଯେ ପ୍ରତ୍ୟେକ ଏମିତି କୌଣସି ମଣ୍ଡି ବୋଧେ ରାଜ୍ୟରେ ନାହିଁ, ଯେଉଁଟାକି କଟନୀ ଛଟନୀରୁ ବାଦ। ତେଣୁ ତା ବିରୁଦ୍ଧରେ ବିଜୁ ଜନତା ଦଳ କୃଷକମାନଙ୍କର ସ୍ୱର ହେଇକି ପ୍ରତ୍ୟେକ ଜିଲ୍ଲାରେ ଆମେ କୃଷକମାନଙ୍କ ସହିତ ରହିଛୁ ଏବଂ ତା ପାଇଁ ମଧ୍ୟ ପ୍ରୋଟେଷ୍ଟ ମଧ୍ୟ କରାହେଉଛି ଏବଂ 2 ତାରିଖରୁ 17 ତାରିଖ ଭିତରେ ସବୁ ଜିଲ୍ଲାରେ ଏ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଯେଉଁ ପର୍ଯ୍ୟନ୍ତ କୃଷକ ଭାଇଟିଏ ତାର ହକ୍ ପାଇନି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସେମାନଙ୍କର ସ୍ୱର ହେଇକି ଠିଆ ହେବ ଏବଂ ତାଙ୍କର ରାଇଟ୍ସ ପାଇଁ ନିଶ୍ଚିତ ଭାବରେ ଲଢ଼େଇ ଜାରି ରଖିବ। ବିଧାନସଭା ଅଧିବେଶନ ମଧ୍ୟ ଆସୁଛି, ଏ କଥାକୁ ମଧ୍ୟ ଆପଣ ପ୍ରସଙ୍ଗ ନିଶ୍ଚିତ ଭାବରେ ପ୍ରସଙ୍ଗ କରାହବ। ଅନେକ କଥା ଅଛି। ଆପଣମାନେ ଦେଖୁଥିବେ ଯେ ଏଇଟା ଆମେ କହୁନୁ, କୃଷକମାନଙ୍କୁ ଯାଇକି ମଣ୍ଡିରେ ଗ୍ରାସରୁଟ୍ ଲେବୁଲରେ ଯାଇକି ପହଞ୍ଚନ୍ତୁ ଯେ ପ୍ରକୃତରେ କ'ଣ କଟନୀ ଛଟନୀ ବନ୍ଦ ହେଇଛି କି, ପ୍ରକୃତରେ ଗୋଟିଏ କୃଷକ ଯେତିକି ତାର ପ୍ରାପ୍ୟ ପାଇବା କଥା ପାଉଛି କି, ସେ କଥା ଆପଣମାନେ ହିଁ ଗ୍ରାସରୁଟ୍ ଲେବୁଲ ମଧ୍ୟ କଲେକ୍ସନ କରିପାରିବେ। ଯୋଉଥିପାଇଁ କି ସାଧାରଣ କୃଷକ ମଧ୍ୟ ଆଜି ରାଜରାସ୍ତାକୁ ଆସୁଛନ୍ତି ସେମାନଙ୍କର ହକ୍ ପାଇଁ। ଯୋଉମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଯୋଉ କୃଷକ ଭାଇମାନେ ଏତେ ପରିଶ୍ରମ କରିକି ଦି ପଇସା ଇନକମ୍ କରୁଛନ୍ତି, ବର୍ଷ ଯାକର ପରିଶ୍ରମ କରିକି, ଯଦି ସେମାନେ ତାଙ୍କର ପ୍ରାପ୍ୟ ପାଇବେନି ଏବଂ ବିଭିନ୍ନ ଆଳରେ ସେମାନଙ୍କର 150 କୁଇଣ୍ଟାଲରୁ ଅଧିକ ହେଲେ ସେମାନେ ଧାନ ଦେଇପାରିବେନି, ଗୋଟେ ନିର୍ଦ୍ଦିଷ୍ଟ ସିଲିଂ ରଖାହଉଛି, ଏତିକି ଚାଷ ଜମି ଥିଲେ ଦେଇପାରିବେନି, କୋଉଠି ନା କୋଉଠି କୃଷକମାନଙ୍କୁ ନ୍ୟାୟ ଦେବାରେ, ତାଙ୍କର ପ୍ରାପ୍ୟ ପାଇବାରେ ମୁଁ ଭାବୁଛି ଏ ସରକାର କୋଉଠି ନା କୋଉଠି ଅଣଦେଖା କରୁଛନ୍ତି।